ବଜେଟ୍ ସବୁ ରହୁଛି ଯେଉଁ ଆପଣଙ୍କ ପିଲାଙ୍କ ପାଇଁ ରୋଜଗାର ଯୋଜନା ସେଇଟା ଯୋଜନାଟା ହୋଇପାରୁନାହିଁ। ଏ ବଜେଟ୍ ଯାହା ହେଉଛି କେମିତି ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ? ଆଜି ଯେଉଁ ବଜେଟ୍ ହେଇଛି ବହୁତ ସ୍ୱାଗତଯୋଗ୍ୟ ବଜେଟ୍ ହେଇଛି, ବଢ଼ିଆ ବଜେଟ୍ ହେଇଛି। ଯେଉଁ ବଜେଟ୍ କି ମାର୍କେଟକୁ ଦରକାର ଥିଲା, ମାନେ ଛୋଟ ପିଲାଙ୍କ ପାଖରୁ ବଡ଼ ପର୍ଯ୍ୟନ୍ତ ଯାହା ବଜେଟ୍ ଦରକାର ଥିଲା ତା ବଜେଟ୍ ହେଇଛି। ଯେଉଁ ଗ୍ରୀନ୍ ଏନର୍ଜି ବିଷୟରେ ବିଶେଷ କରି ହେଇଛି, ମୋତେ ସେଇଟା ବହୁତ ଖୁସି ଲାଗିଲା। ଗ୍ରୀନ୍ ଏନର୍ଜି ବିଷୟରେ ହେଇଛି, ସେଇଟା ହବା ସ୍ୱାଗତଯୋଗ୍ୟ। ଆଉ ତାପରେ ହେଉଛି ମେନ୍ ହେଉଛି ବଜେଟ୍ର ସବୁ ରହୁଛି ଯେଉଁ ଆପଣଙ୍କ ପିଲାଙ୍କ ପାଇଁ ରୋଜଗାର ଯୋଜନା ସେଇଟା ଯୋଜନାଟା ହୋଇପାରୁନାହିଁ। କିନ୍ତୁ ବଜେଟ୍ ସବୁ ଯେଉଁ ଗ୍ରୀନ୍ ଏନର୍ଜି ହେଲା, ଗ୍ରୀନ୍ ଏନର୍ଜିଟା ସମସ୍ତେ ୟୁଜ୍ କଲେ, ସମସ୍ତେ ଖୁସି ହେଲା। ଲୋକ ପାଇବେ କେମିତି? ପାଇବେ ଯଦି ସେ ପାଇଁ କିଛି ବଜେଟ୍ ନାହିଁ, ଖାଲି ଯୋଜନା ପରେ ଯୋଜନା ଚାଲିଛି। ଯୋଜନା ତ ବହୁତ ସ୍ୱାଗତ ଯୋଜନା ହେଇଛି, ଯେଉଁଟା ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କର ଘର ପାଇଁ ହେଇଛି। ଯେ ମଧ୍ୟବର୍ତ୍ତୀ ଲୋକ ସମସ୍ତେ ବିପିଏଲ୍ ବାଲା ଘର ପାଉଛନ୍ତି, ସମସ୍ତେ ଘର ପାଉଛି। ମଧ୍ୟବର୍ତ୍ତୀ ଶ୍ରେଣୀଙ୍କ ପାଇଁ ପୁଣି ଗୋଟେ ଯୋଜନା ହେଲା ଯେ ଲୋକମାନେ ଘର ପାଇବେ। ତେଣୁ ଘର ପାଇବା ପାଇଁ ଯେ ୱିଣ୍ଡୋ ହେବା କଥା, ଗୋଟେ ସ୍ଲିପ୍ ବାବଦରେ ଡକୁମେଣ୍ଟସ୍ କ୍ଲିୟର୍ କରିବା ପାଇଁ ତା'ର ଯୋଜନା କାହିଁକି? ସେ ଯୋଜନା ଗୋଟେ ଲୋକ ଘର ଜାଣିଛନ୍ତି ଘର ମିଳିବ, ସେ ପାଇବା ପାଇଁ ତାକୁ ହିଁ ସେ ରହିଛି ସେ ଅଧାରେ। ତା ପାଇଁ କିଛି ଯୋଜନା ହେଉନି, କିନ୍ତୁ ଲୋକ ସରଳୀକରଣ ହେବେ, ଲୋକ ପାଇବେ। ତାପରେ ରହିଲା ବିଜନେସ୍ ମାନଙ୍କ ପାଇଁ। ବିଜନେସ୍ ମାନଙ୍କ କିଛି ନାହିଁ। ଆପଣ GST ଦିଅନ୍ତୁ, ସବୁ ଟ୍ୟାକ୍ସ କରନ୍ତୁ, ସମସ୍ତେ ଦେଉଛେ। ଆମେ ଟ୍ୟାକ୍ସ ବାଲା ବିଜନେସ୍ ସେମାନେ ଯଦି କୌଣସି କ'ଣ ଫଲ୍ଟ ରହିଯାଉଛି, ଗୋଟେ ମାସ ତାର ଦେହ ଖରାପ ହେଇଯାଉଛି, କ'ଣ ହେଇଯାଉଛି, ତା ପାଇଁ ଯଦି ନାହିଁ, ତାପରେ ଫାଇନ୍ ଚଢ଼ିଯାଉଛି। ସେ ପଇସା ଦେଉଛି ୱିଥ୍, ଯଦି କୌଣସି ତା ଦେହ ଖରାପ ହେଲା, ତାର ଗୋଟେ ପ୍ରୋବ୍ଲେମ୍ ହେଲା, ତାର ଆଡ଼ଭୋକେଟ୍ ଛୁଟି ରହିଲା, ତାହେଲେ ତା ପାଇଁ ଫାଇନ୍। ତାର ଯୋଜନା କିଛି ନାହିଁ। ଯୋଜନା କିନ୍ତୁ ସ୍ୱାଗତଯୋଗ୍ୟ ଯୋଜନା ହେଇଛି। ତାପରେ ଗୋଟେ ଯଦି ଆମର ଜଗନ୍ନାଥ, ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ରାମ ମନ୍ଦିର ପାଇଁ ବହୁତ ଯୋଜନା ହେଇଗଲା। ଜଗନ୍ନାଥଙ୍କ ପାଇଁ ଯୋଜନାଟା ନିହାତି ହେବା ଦରକାର। ଜଗନ୍ନାଥଙ୍କ ଆରାଧ୍ୟ ଦେବତା ଯିଏକି ଆଜିର କୁହନ୍ତି ଯେଉଁଠି କୃଷ୍ଣଙ୍କର ହାର୍ଟ ରହିଛି, ତେଣୁ ତା ପାଇଁ ଯୋଜନାଟା ହେବା ତ ଦରକାର ଥିଲା। ରାମଙ୍କ ଯୋଜନା ହେଇଛି, ରାମ ବି ସିଏ ବି ଜାଣିଛୁ ଆମେ ଯେଉଁ ଆଦିପୁରୁଷ, ତାଙ୍କ ଯୋଜନା ହେବା ଦରକାର। କିନ୍ତୁ ଜଗନ୍ନାଥ ପାଇଁ କିଛି ଯୋଜନା ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ରେଲୱେ ଡିପାର୍ଟମେଣ୍ଟ ନେଇ କ'ଣ କହିବେ? ରେଲୱେରେ ତ ଯୋଜନା ହେଉଛି, ରେଲୱେରେ ଯେତିକି ଇନକମ୍ ହେଉଛି, ଯେତିକି ଯାହା ହେଉଛି, ବହୁତ ଯୋଜନା ବଢ଼ିଆ ଯୋଜନା ହେଇଛି। କିନ୍ତୁ ରେଲୱେ ପାଇଁକି ଲୋକଙ୍କ ପାଇଁ ଯେଉଁ ସରଳୀକରଣଟା ସେଇଟାକୁ ହେଉନାହିଁ। ଯୋଜନା ହେଇଯାଉଛି ସରଳୀକରଣ, ଲୋକ ସୁବିଧାରେ ଇଜି ପାଇବେ, ସେଇଟାକୁ ଯୋଜନାଟା ହେବାର ନିହାତି ଦରକାର ଥିଲା। ଯେ ଦରଦାମ ଯେ ବଢ଼ୁଛି, ତାକୁ ନେଇକି କ'ଣ କହିବା ଆପଣ? ଦେଖନ୍ତୁ, ଦରଦାମ ବଢ଼ୁଛି, ଲୋକଙ୍କର ଦରଦାମ ତ ବଢ଼ିବା ନିହାତି ଦରକାର ବି। ଯାହା ବି ବଢ଼ିଛି ବି ଠିକ୍ ବଢ଼ୁଛି, କାହିଁକି ନା ଆଜିର ମାର୍କେଟରେ ଲୋକମାନେ କିଛି କରିବାକୁ ନା, ଇଜି ମନି ରୋଜଗାର କରିବାକୁ ବୁଝୁଛ। ଯେଉଁ ଗରିବ ଯୋଜନା ତିଆରି, ପଇସା କେଉଁଠୁ ଆସିବ? ତା ପାଇଁ ଯୋଜନା ତିଆରି ହେଉଛି, ତା ପାଇଁ ରେଟ୍ ବଢ଼ୁଛି। ଯଦି ଗରିବ ଲୋକଙ୍କୁ କାମ ଦିଆଯିବ, ଯଦି ଲୋକଙ୍କୁ ଚାକିରି ଦିଆଯିବ, ଲୋକଙ୍କୁ ୱାର୍କ ଦିଆଯିବ, ତାହେଲେ ଦର ଅଟୋମେଟିକ୍ କମିଯିବ। ସମସ୍ତେ ଯଦି ଇନକମ୍ ରହିବ, ଦର ଯେତେ ଦର ବଢ଼ିଲେ ବି ତାଙ୍କୁ ବାଧିବନି।